ମୁଁ ବୁଝିପାରୁନି କି ସେଟା କ୍ୟାମେରା ବାଲା ସୁଟିଂ ହଉଛି ନା ସେଟା ଦୃଶ୍ୟମ ଥ୍ରୀ ଖାଲି ସସ୍ପେନ୍ସ ତେରେ ତାରିଖରେ ଆ ବାହାଘର ତେରେ ତାରିଖରେ ତା ବାହାଘର ତେରେ ତାରିଖରେ ତା ବାହାଘର କ'ଣ ତେରେ ତାରିଖରେ କିବାନା ତିଥି ପଡ଼ିଛି। ହଉ ଠିକ୍ ଅଛି ଠିକ୍ ଅଛି ତେର ତାରିଖରେ ଆମର ବାହାଘର ହେବ ଫାଇନାଲ୍ କଥା ହେଇଗଲା। ହଁ ଠିକ୍ ଅଛି ଶୁଣ ତେର ତାରିଖରେ ମୁଁ କ'ଣ କରିବି ନା ତା ପୂର୍ବରୁ 12 ତାରିଖ ଦିନ ତମେ ତମ ଘରୁ ପଳେଇ ଆସିବ। ମୋର ଗୋଟେ ଓକିଲ ଚିହ୍ନା ପରିଚୟ ଅଛି ତମେ ଯିବ ସେ ଓକିଲ ସହିତ କଥାବାର୍ତ୍ତା କରିକି ପଳେଇ ଆସିବ ମୁଁ ତାକୁ କହିଦେଇଥିବି ବାସ୍ ତମେ ଯିବ 13 ତାରିଖ ଦିନ ଆମର ଏକାଥରକେ କୋର୍ଟ ମ୍ୟାରେଜଟା ହେବ ନା କ'ଣ ବୁଝିପାରୁଛ ତମେ କ'ଣ କରିବ ନା ଟୋକାକୁ ନେଇକି ଆସିକି ତା ସହିତ ଗଲା ଖାଇଲା ଆପଣଙ୍କର ବାହାଘର ହେଇଗଲା ପିଲା ଛୁଆ କଥା ମୋର ପିଲାଟା ତମର ହବ ମୁଁ ପାଲିବି। ଇଏ କହୁଛନ୍ତି ଫଳ ତମର ପରିଶ୍ରମ ତାଙ୍କର। ଠିକ୍ ଅଛି ଆଉ ହେଇଗଲା ଆଉ 13 ତାରିଖରେ ସବୁ ଜିନିଷ ପାଇଲା। ଆଜ୍ଞା 13 ତାରିଖ